ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛେ କ୍ଷୀର ମଣ୍ଡା ପିଠା। ମୁଁ ରୁନି ସ୍ୱାଗତ କରୁଛି ଆପଣମାନଙ୍କୁ ରୁନି ଲତାସ୍ କିଚେନକୁ। କ୍ଷୀର ମଣ୍ଡା ପିଠା ବନେଇବାକୁ ମୁଁ ନେଇଛି 500 ଗ୍ରାମର ସୁଜି, 700 ଏମ୍ଏଲ୍ର କ୍ଷୀର, ଗୋଟେ ନଡ଼ିଆ, ଆଉ କିଛି କିସମିସ୍, କିଛି କାଜୁ, ଗୋଟେ ଖଣ୍ଡ ଅଦା, କିଛି ଗୁଜୁରାତି, କିଛି ଚେରି, କିଛି ଆଲମଣ୍ଡ, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, 2 ଚାମଚ ଅମୁଲ, ଗୋଟେ ତେଜପତ୍ର, 3 ଚାମଚ ଗୁଡ଼, 3 ଚାମଚ ଘିଅ, 6 ଚାମଚ ଚିନି। ଆମେ ନେବା ଗ୍ରେଟ୍ କରିକି କ୍ଷୀରରେ ପକାଇବା ପାଇଁ, କିଛି ଆମେ ନେବା କୋରିକି। କଡ଼େଇ ଟିକେ ସମୟ ଗରମ ହେଲା ପରେ ସେଥିରେ ଆମେ 500 ଗ୍ରାମର ସୁଜି ନେଇଥିଲେ, ସେଥିପାଇଁ 1 ଲିଟର ପାଣି ଦେବା। ପାଣି ଟିକେ ଗରମ ହେଲା ପରେ ସେଥିରେ ଆମେ ଗୋଟେ ତେଜପତ୍ର ପକାଇବା, 2 ଚାମଚ ଚିନି, 1 ଚାମଚ ଘିଅ, ଅଧା ଚାମଚ ଲୁଣ, ଅଧା ଚାମଚ ଗୁଜୁରାତି ଗୁଣ୍ଡ ପକାଇକି ଭଲରେ ଆମେ ଗୋଳେଇ ଦେବା ଆଉ 2-3 ମିନିଟ୍ ପାଇଁକି ଦେବା ଫୁଟିବା ପାଇଁକି। ଯେତେବେଳେ ପାଣିଟି ଭଲରେ ଫୁଟି ଯାଇଛି, ସେଥିରେ ଆମେ ଆଡ଼୍ କରିବା ସୁଜି। ସେଟାର ଫ୍ଲେମ୍କୁ ଆଗ ଲୋ କରିବା, ତାପରେ ସେଥିରେ ଆମେ ଆଡ଼୍ କରିବା ସୁଜି। ସୁଜିକି ପକାଇ ସାରିଲା ପରେ କିଛି ସମୟ ସୁଜିକୁ ଭଲରେ ଗୋଳେଇ ଦେବା। ଗୋଳେଇକି ତାକୁ ଆମେ 5ରୁ 7 ମିନିଟ୍ ସିଝିବା ପାଇଁ ରଖିବା। ଆଉ 5-7 ମିନିଟ୍ ପରେ ଦେଖନ୍ତୁ, ସୁଜିଟି ଆମର ପୁରା ସୁଜି ଯାଇଛି। ତେବେ ଆମେ ସୁଜିକି ଥଣ୍ଡା ହେବା ପାଇଁ କାଢ଼ିଦେବା। ଏବେ ଆଉ ଗୋଟେ କଡ଼େଇ ବସାଇ ସେଥିରେ ଆମେ 2 ଚାମଚ ଘିଅ ଦେବା। ଘିଅ ଟିକେ ଗରମ ହେଇସାରିଲା ପରେ ସେଥିରେ ଆମେ ପକାଇବା କିଛି କାଜୁ, କିଛି ଆଲମଣ୍ଡ। କାଜୁ ଆଉ ଆଲମଣ୍ଡକୁ ଟିକେ ସମୟ ପାଇଁ ଭାଜିବା। ସେତେବେଳେ ଟିକେ ଗୋଲ୍ଡେନ୍ କଲର୍ ହେବ, ସେଥିରେ ଆମେ ଆଡ଼୍ କରିବା କିଛି କିସମିସ୍। କିସମିସ୍ ଆଉ କାଜୁ ଆଲମଣ୍ଡକୁ ଏକା ସାଙ୍ଗରେ କିଛି ସମୟ ଭାଜିବା, ଯେଉଁଥିରେ କି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ତାପରେ ଆମେ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ପ୍ଲେଟ୍କୁ କାଢ଼ି ସାରିଲା ପରେ ସେଇ କଡ଼େଇରେ ହିଁ ଆମେ ପୁର ପ୍ରସ୍ତୁତ କରିବା। ଘିଅ ବି ଅଛି, ଆଉ ସେଇ ଘିଅରେ ଆମେ ପକାଇବା 3 ଚାମଚ ଗୁଡ଼। ଗୁଡ଼କୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଟିକେ ଭାଜିବା, ଯେମିତିକି ସେ ମେଲ୍ଟ ହେଇଯିବ। ଗୁଡ଼ ଏବେ ମେଲ୍ଟ ହେଇସାରିଲା ପରେ ସେଥିରେ ଆମେ ଆଡ଼୍ କରିଥିବା ହେଇଥିବା ନଡ଼ିଆ। ଆପଣ ନଡ଼ିଆ କୋରିକି ନେଇପାରିବେ, ନହେଲେ ଗ୍ରାଇଣ୍ଡିଙ୍ଗ କରିକି ବି ନେଇପାରିବେ। ସେଥିରେ ଆମେ ଗୋଟେ ଅଦା, 1 ଚାମଚ ଅଦା ପକାଇବା ଛେଚା ଅଦା। ତାକୁ 1 ମିନିଟ୍ ଭାଜି ସାରିଲା ପରେ ସେଥିରେ ଆମେ ଆଡ଼୍ କରିବା 1 ଚାମଚ ଗୋଲମରିଚ, ଗୁଜୁରାତି ଗୁଣ୍ଡ। ତାକୁ ଆଉ 1 ମିନିଟ୍ ଭାଜିବା। ଆଉ 1 ମିନିଟ୍ ପରେ ଆମେ ଆଗରୁ ଭାଜିକି ରଖିଥିବା ଡ୍ରାଇ ଫ୍ରୁଟ୍ସକୁ ସବୁ କାଟି ଦେଇଛେ, ସେ କଟା ହେଇଥିବା ଡ୍ରାଇ ଫ୍ରୁଟ୍ସ ପକାଇଦେବା ଆଉ କିଛି ଚେରି ପକାଇବା। ଚେରି ପକାଇକି ଆଉ 1 ମିନିଟ୍ ଭାଜିବା। ଏବେ ଦେଖନ୍ତୁ, ଆମ ପୁର ହେଇଯାଇଛି। ତାପରେ ଆମେ ଆଉ ଗୋଟେ କଡ଼େଇ ବସାଇ ସେଥିରେ ଆମେ 1 ଚାମଚ ଘିଅ ଦେବା। ଘିଅ ଟିକେ ଗରମ ହେଇସାରିଲା ପରେ ସେଥିରେ ଆମେ ଚିନି ପକାଇବା ଆଉ ଚିନିକି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଆଉ ଏବେ ଦେଖନ୍ତୁ, ଚିନି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ସେଥିରେ ଆମେ ଗ୍ୟାସ୍କୁ ଆମେ ଅଫ୍ କରିଦେବା ଆଗ, ତାପରେ 1 କପ୍ ପାଣି ଦେଇଦେବା। ପାଣି ଦେଇକି ତାକୁ ଭଲସେ ମିଶାଇଦେବା। ଆଉ ଏଇଟା ଯେତେବେଳେ ଟିକେ ଥଣ୍ଡା ହେଇଯିବ, ତାପରେ ଆମେ ଆଡ଼୍ କରିବା କ୍ଷୀର। କ୍ଷୀର ଯଦି ଆମେ ଗରମ ଥିବା ବେଳେ ଆଡ଼୍ କରିଦେବା, କ୍ଷୀରଟା ଆମର ଛିଡ଼ି ଯାଇପାରେ। ସେଥିପାଇଁ ଏଇଟା ଥଣ୍ଡା ହେଇଗଲା ପରେ ଆମେ ଏଥିରେ କ୍ଷୀର ଆଡ଼୍ କରିବା। କ୍ଷୀର ଆଡ଼୍ କରି ଗ୍ୟାସ୍କୁ ଅନ୍ କରିବା ଆଉ ଏଥିରେ 2 ଚାମଚ ଅମୁଲ ପକାଇବା। ଅମୁଲ ପକାଇ ଭଲରେ ମିଶାଇ ଦେବା। ଅମୁଲ ମିଶି ସାରିଲା ପରେ ସେଥିରେ ଗ୍ରେଟ୍ କରିଥିବା ନଡ଼ିଆ ପକାଇଦେବା। ତାପରେ 1 ଚାମଚ ଗୁଜୁରାତି ଗୁଣ୍ଡ ପକାଇବା। ତାପରେ ସବୁ ଡ୍ରାଇ ଫ୍ରୁଟ୍ସକୁ ପକାଇଦେବା ଆଉ କିଛି ଚେରି ପକାଇବା। ଚେରି ପକାଇ ସାରିଲା ପରେ ଆଉ 1 ଚାମଚ ମିଲ୍କ ମେଡ୍ ପକାଇବା। ମିଲ୍କ ମେଡ୍ଟା ଅପସନାଲ୍ ଅଛି, ତମେ ଚାହିଁଲେ ପକାଇ ପାରିବ, ନହେଲେ ସ୍କିପ୍ କରିପାରିବ। ଆଉ ସେଥିରେ ଆଉ 2 ଚାମଚ ଚିନି ପକାଇବା। ଚିନି ବି ଆପଣ କମ୍ ଅଧିକା କରି ନେଇପାରିବେ। ଆପଣଙ୍କୁ ଯେତିକି ମିଠା ପସନ୍ଦ ଥିବ, ଆପଣ ସେଇ ହିସାବରେ ଚିନି ନେବେ। ତ ସବୁ ଏଇନା ପକାଇ ସାରିଲା ପରେ ଟିକେ ସମୟ ଗୋଳେଇକି ତାକୁ ଫୁଟିବା ପାଇଁକି ରଖିବା। କ୍ଷୀର ଯେତେବେଳେ ଭଲରେ ଫୁଟିଯିବ, ସେତେବେଳେ ଆମକୁ ପିଠା କରିବାକୁ ଭଲ ହେବ। ଜନ୍ତିକି ରଖିଥିବା ସୁଜିକୁ ବଲ୍ ଭଳିଆ ତିଆରି କରିବା ଆଉ ସେଥିରେ ଗୋଲ ଗୋଲ କରି ତିଆରି କରି ସେଥିରେ କିଛି ପୁର ଦେଇ ଆମେ ତିଆରି କରିଦେବା ମଣ୍ଡା ପିଠା। ଏମିତି ଗୋଲ ଗୋଲ ସେପ୍ରେ ହିଁ ମଣ୍ଡା ପିଠା କଲେ ମଣ୍ଡା ପିଠା ଦେଖିବାକୁ ବି ସୁନ୍ଦର ଲାଗେ, ଖାଇବାକୁ ବି ଭଲ ଲାଗିବ। ଭଲରେ ଫୁଟି ଯାଇଛି, ସେଥିରେ ଅଧା ଚାମଚ ଆମେ ଲୁଣ ପକାଇବା। ଲୁଣ ପକାଇ ସାରିଲା ପରେ କ୍ଷୀରକୁ ଭଲରେ ଗୋଳେଇ ଦେବା। ଏଇନା ଦେଖନ୍ତୁ, ଆମ କ୍ଷୀରର କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ସେଇଥିରେ ହିଁ ଆମେ ଆଡ଼୍ କରିବା ପିଠା। ପିଠା ଆମେ ଗୋଟେ ପରେ ଗୋଟେ ଆଡ଼୍ କରିବା। ଯେତିକି ଆମ କଡ଼େଇରେ ଜାଗା ହେଉଥିବ, ସେତିକି ହିଁ ପିଠା ଆଡ଼୍ କରିବା। ଆଉ ପିଠା ଏତିକି, ମାନେ କିଛି ପିଠା ଆଡ଼୍ କରିସାରିଲା ପରେ ତାକୁ ଟିକେ ଭଲରେ ଗୋଳେଇ ଦେବା। ତାପରେ ଆଉ ବାକି ଥିକ ପିଠା ସେଥିରେ ପକାଇଦେବା। ପକାଇକି ତାକୁ 5-7 ମିନିଟ୍ ସିଝିବା ପାଇଁକି ରଖିବା। ପିଠା ସିଝିଛି ନା ନାହିଁ ଜାଣିବା ପାଇଁ ଗୋଟେ ଜାଗାରେ ପିଠା ନେଇ ଛୁରୀରେ କଟ୍ କରି ଦେଖିବେ। ଦେଖିବେ କି ପିଠା ଛୁରୀରେ ଲାଗୁନି। ଆଉ ଦେଖନ୍ତୁ, ମୋର ଛୁରୀରେ ପିଠା ଲାଗୁନି, ତାମାନେ ଆମ ପିଠା ପରଫେକ୍ଟ ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ସବୁତିକ ପିଠା କାଢ଼ିଦେବା। ଫାଇନାଲି ଦେଖନ୍ତୁ, କ୍ଷୀରର ଟେକ୍ସଚର୍ ବହୁତ ଭଲ ଆସିଛି। ସେଥିରେ ଆମେ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ପକାଇ ତାକୁ ଟିକେ ଥଣ୍ଡା ହେବା ପାଇଁକି ରଖିବା। ଥଣ୍ଡା ହେଇସାରିଲା ପରେ ଏବେ ଦେଖନ୍ତୁ, ଫାଇନାଲ ପିଠାର ଲୁକ୍ ବହୁତ ସୁନ୍ଦର ହେଇଛି। ଏହି ପିଠାକୁ ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି, ଆପଣ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଏହିପରି ନୂଆ ନୂଆ ଟେଷ୍ଟି ରେସିପି ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ନିଜର ସାଙ୍ଗସାଥି ଏବଂ ରିଲେଟିଭ୍ ମାନଙ୍କ ସହିତ। ତେବେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।